ଆତ୍ମହତ୍ୟା ତବାର କାରଣ ହେଲା ସେ ଯୋଉ ଝିଅ ଆତ୍ମହତ୍ୟା କରିବା କିରୋସିନ ଢାଳିବା ଗଲା ସେ ତା ବାପା ତିନି ମାସରେ ହେଇଥିଲା ତା ବାପା ମରିଗଲେ ତା ମା ପର ଘରେ କାମ କରି ତାକୁ ମଣିଷ କଲା ପାଠ ପଢେଇଲା ତାପରେ ମଧ୍ୟ ସେ ପ୍ରାଇଭେଟରେ ଚାକିରି କଲା ଆମେ କ'ଣ ପାଠ ପଢିବାର ଯଦି ଆମର ଯୋଗ୍ୟତା ଥାଇକି ଆମେ ଚାକିରି ପାଇପାରିବୁ ନାହିଁ ତାହେଲେ ଆମକୁ ଇନଷ୍ଟିଚ୍ୟୁଟ୍ ବନ୍ଦ କରି ଦିଆଯାଉ ତିନି ମାସ ପାଇଁ ନିଯୁକ୍ତି ଦିଆଯାଇଥିଲା କେତେ ଫର୍ଦର ଯଦି କୋଭିଡ ଥିବ ଆମକୁ ଏକ୍ସଟେନ୍ସନ୍ କରାଯିବ ଆମ ଓଡ଼ିଶା କରୋନା ମୁକ୍ତ ହେଇନି ତାହେଲେ ଛଟେଇ କ'ଣ ଆମର ଛଟେଇ କ'ଣ ଆମକୁ ସ୍ଥାୟୀ ନିଯୁକ୍ତି ଦେବାକୁ ସରକାର ବାଧ୍ୟ କାହିଁକିନା ଆମ ଦେଶ ଆମ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଅବନତି ଯେ ସରକାର ପ୍ରଥମେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ପ୍ରତି ଉପରେ ନଜର ଦେବା ଦରକାର।